ଘରର ଭାତ ହାଣ୍ଡି ଛଡ଼ାଇ ନେଲା କରୋନା, ଭାଙ୍ଗିଗଲା ଘରର ମେରୁଦଣ୍ଡ। ଅନାଥ ହୋଇଗଲେ ପୁଅ ଝିଅ ତିନି ଜଣ। କରୋନା ପୁଛିଦେଲା ସ୍ତ୍ରୀ ମଥାରୁ ସିନ୍ଦୁର। କରୋନା ଆକ୍ରାନ୍ତରେ ଆଖି ବୁଜିଲା ଘରର ଭେଣ୍ଡିଆ ପୁଅ। ପରିବାରର ଅଭାବ ଅନଟନ ଦେଖିନପାରି ସୁଦୂର ସୁରଟରେ ରହି କାମ କରୁଥିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର 35 ବର୍ଷୀୟ ଅରୁଣ ବିଶ୍ୱାଳ। ଅରୁଣ ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି, ସେଥିରେ ପୁଣି ଘରେ ଛୋଟ ଛୋଟ ତିନୋଟି ପିଲା। ଅରୁଣଙ୍କ ମୃତ୍ୟୁ ପରେ ସ୍ତ୍ରୀ ପିଲା ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କରୋନା ରୋଗରେ ପୁଅ ଚାଲିଯିବା ପରେ ବାପା ଯୋଗେନ୍ଦ୍ରଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏପଟେ ବାପାଙ୍କୁ ଖୋଜୁଛନ୍ତି ପିଲାମାନେ, ଆଉ ସ୍ୱାମୀଙ୍କୁ ହରାଇବା ପରେ ସ୍ତ୍ରୀ ଲୁଚି ଲୁଚି କଇଁ କଇଁ ହୋଇ କାନ୍ଦୁଛି। ସେ କାମ କରୁଥିଲା, ରୋଜଗାରିଆ ପୁଅ ଥିଲା, ବଡ଼ ପୁଅ ଘରକୁ, ତା ପିଲା ତିନିଟା, ସେ ଚଳିବ ଘରେ କିଛି ନାହିଁ, ଚଳିବ କେମିତି? ସରକାର ସହାୟତା ମିଳିଲେ ଟିକେ ଭଲ ହେଇଥାନ୍ତା, ପିଲା ତା ପାଠ ପଢ଼ିଥାନ୍ତା, ଘର ଚଳିବାକୁ ବହୁତ ଅସୁବିଧା। ବିଧିର ବିଧାନ ଏମିତି ଯେ ଜନ୍ମ କଲା ବାପାକୁ ଶେଷ ଥର ପାଇଁ ଦେଖିପାରିଲେନି ପିଲାମାନେ। ସ୍ତ୍ରୀ ବି ନିଜ ସ୍ୱାମୀଙ୍କୁ ଶେଷ ଥର ପାଇଁ ଥରେ ଦେଖିପାରିଲାନି। ଘରର ରୋଜଗାର ଚାଲିଯିବା ପରେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛି ବୁଢ଼ା ବାପଟି। ସୁରଟ ଯାଇଥିଲେ, ଯିବାର ଦୁଇ ମାସ ପରେ ସେ ଜ୍ୱର ରୋଗ ଟିକେ ହେଲା। ଜ୍ୱର ରୋଗ ହେଲା ପରେ ମେଡ଼ିକାଲରେ ଚେକଅପ୍ ହେଲା, ଚେକଅପ୍ ହେଲା ପରେ ସେ କୋଭିଡ଼ ପଜିଟିଭ୍ ବାହାରିଲେ। ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଭିଲରେ ସୁରଟ ସେଠି ନେଇ ଜଏନ୍ କଲେ। ଜଏନ୍ କଲା ଭିତରେ 6 ତାରିଖରେ ଆଡ଼ମିସନ୍ ହେଲା, ସେ ପ୍ରାୟ 9 ଦିନ ଖଣ୍ଡେ ରହିକିରି ତାପରେ ସେ ମୃତକ ଘୋଷଣା କଲେ। ତାପରେ ଆସିକରି ଆମର ଏଇଠି ସବୁ ଫୋନ୍ ଫାନ୍ରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଆମର ଯେଉଁ ଅନ୍ତିମ ସଂସ୍କାର ହେଲା ସେ 4ଟାରେ ହେଲା। 4ଟା ହେଲା ପରେ ଆମର ଏଇଠି କାର୍ଯ୍ୟକଳାପ ସବୁ ହେଉଛି ଆଉ ଗାଁରେ। ଆଉ ଆସ୍କାରୁ ମନୋଜ ମୁନିକ ରିପୋର୍ଟ, ଓଡ଼ିଶା ରିପୋର୍ଟର।